ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ଆମେ ପିଆଜ ସାଇଁ ଓ ବନ୍ଧାକୋବିରେ ମଞ୍ଚୁରିଆନ୍ ବନେଇବା ପାଇଁ ଯାଉଛେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏହାପରେ ଆମେ ଏଥିରେ ଅଳ୍ପ କିଛି ବେସନ ଦେବା। 2 ଚାମଚ ବେସନ ଦେବେ। ଏହାପରେ ଆମେ ଏଥିରେ କିଛି କଞ୍ଚା ଲଙ୍କା କଟା ପକାଇବା। ଏହାକୁ ଆମେ ଏହିପରି ଭାବରେ ଗୋଳେଇ ଦେବା, ଯେପରି ଏସବୁ ଭଲ ଭାବରେ ମିଶିଯିବ। ଗୋଳାଟିକୁ ବେଶୀ ପାଣିଆ କରିବେ ନାହିଁ କି ବେଶୀ ବହଳିଆ କରିବେ ନାହିଁ, ଏହିପରି ଭାବରେ ରଖିବେ। ରେସିପି ଆରମ୍ଭ କରିବା ପାଇଁ ଆମେ କଡ଼େଇରେ କିଛି ତେଲ ଦେଇଥିଲେ। ଏବେ ଆମର ତେଲ ଗରମ ହୋଇଗଲା। ଏବେ ଆମେ ସେଥିରେ ଏହାକୁ ବଡ଼ା ଭଳିଆ ଛୋଟ ଛୋଟ କରିକି ଛାଣି ନେବା। ଏବେ ଆମେ ଏହି ବରା ଗୁଡ଼ିକୁ ଭଲ ଭାବରେ ଛାଣି ନେଇଛେ। ଏବେ ଆମେ ରେସିପିଟିକୁ ଆରମ୍ଭ କରିବା। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଏଥିରେ କିଛି କଟା ପିଆଜ ପକାଇବା। ତାପରେ ଆମେ ଏଥିରେ କିଛି ରସୁଣ କଟା ପକାଇବା ଆଉ କିଛି ଅଦା ଛେଚା ପକାଇବା। ଏବେ ଆମର ପିଆଜ, ରସୁଣ, ଅଦା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତା ପେଷ୍ଟକୁ ପକାଇବା। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଏଡ଼୍ କରିବା। ଏଡ଼୍ କରିଦେଲେ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏ ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ଦହି ପକାଇବା। ଦହି ପକାଇ ସାରିଲା ପରେ ଆପଣ ଏହାକୁ ବାରମ୍ବାର ଘାଣ୍ଟିବେ, ନଚେତ୍ ଦହିଟି ଛିଣ୍ଡି ଯିବାର ସମ୍ଭାବନା ଅଛି। ଏସବୁକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମସଲା ଆମର ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ତିଆରି କରିକି ରଖିଥିବା ବନ୍ଧାକୋବିର ବଡ଼ା ଗୁଡ଼ିକୁ ସେଥିରେ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ କଷି ନେବା। ଏବେ ଆମର ରେସିପିଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ବନ୍ଧାକୋବି ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ବନେଇ ପାରିବେ। ଆପଣ ଏହାକୁ ବହୁତ ଜଲ୍ଦି ମଧ୍ୟ ଆପଣ ବନେଇ ପାରିବେ, ବେଶୀ ସମୟ ଲାଗେ ନାହିଁ। ଆପଣ ଏଇ ରେସିପିଟିକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ଭାତ, ରୁଟି, ପରଟା, ପୁରୀ ସମସ୍ତଙ୍କ ସହିତ ଖାଇପାରିବେ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।